କଥାରେ ଅଛି ନିଜେ ନମଲେ ସ୍ୱର୍ଗ ଦେଖି ହୁଏନି। ଆହୁରି ମଧ୍ୟ କଥିତ ଅଛି ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ମୃତ୍ୟୁ ପରେ ଯେ ଜଣେ ସ୍ୱର୍ଗକୁ ଯାଏ ତାହା କିଏ କହିବ। ହେଲେ ଜାଣିଛନ୍ତି କି ମୃତ୍ୟୁ ବରଣ ନକରି ମଧ୍ୟ ଆପଣ ସ୍ୱର୍ଗକୁ ଯାଇପାରିବେ। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ବୋଧେ, କିନ୍ତୁ କଥାଟି ସତ। ସ୍ୱର୍ଗକୁ ଯିବାକୁ ରହିଛି ସିଡ଼ି। ଭାବୁଥିବେ ଏ ସିଡ଼ି କେଉଁଠି ଅଛି, କେମିତିକା ଏ ସିଡ଼ି। ସିଡ଼ିଟି ମାଟିରୁ ଆକାଶ ଯାଏ ଲମ୍ବିଛି, ଅନେଇଲେ ଆଖି ପାଇବ ନାହିଁ। ଅଷ୍ଟ୍ରେଲିଆରେ ରହିଛି ସ୍ୱର୍ଗ ସିଡ଼ି, ପାହାଡ଼ ଭିତରେ ତିଆରି କରାଯାଇଛି। ଏହାର ନାଁ ରଖାଯାଇଛି ଷ୍ଟେୟାର ୱେ ଟୁ ହେଭେନ, ଯାହାର ଅର୍ଥ ହେଉଛି ସ୍ୱର୍ଗକୁ ସିଡ଼ି। ଏହି ସିଡ଼ିଟି ଯେତିକି ଆକର୍ଷଣୀୟ ସେତିକି ବିପଦପୂର୍ଣ୍ଣ ମଧ୍ୟ। ଆପଣମାନେ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ, କାରଣ ଏହି ସ୍ୱର୍ଗ ସିଡ଼ି ଚଢ଼ିଲା ବେଳେ 300 ଫୁଟ ଉଚ୍ଚରୁ ଖସି ପଡ଼ିଛନ୍ତି ଜଣେ ବ୍ୟକ୍ତି, ଆଉ ତାଙ୍କ ଜୀବନ ମଧ୍ୟ ଚାଲିଯାଇଛି। ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ଏମିତି ଦୁର୍ଘଟଣା ଘଟିଲା। ଏହି ପର୍ଯ୍ୟଟନସ୍ଥଳୀରେ ଯେଉଁମାନଙ୍କୁ ପାହାଡ଼ ଚଢ଼ିବା ଆସେ ସେମାନଙ୍କୁ ସିଡ଼ି ଚଢ଼ିବାକୁ ଅନୁମତି ମିଳିଥାଏ। ତେବେ ସ୍ୱର୍ଗକୁ ସିଡ଼ି ଲୋକମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଏଥିରେ ଚଢ଼ିବାକୁ ହେଲେ ପାଗ ଅନୁକୂଳ ରହିବା ଦରକାର, ଅଧିକ ବେଗରେ ପବନ ବହୁନଥିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।